ଆଜିକା ବନଉଛେ ମୁଇଁ ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଚିଲି କୋବି। ତ କୋବିକେ ଛୋଟ ଛୋଟ ପିସ୍ରେ କାଟିଦେଲି, ହଳଦୀ ପାଣିରେ ଟିକେ ଧୋଇଦେଲି। ପାଣିକେ ଗରମ କରିକିନା ସେଥିରେ କୋବିକେ ଦେଲି। 2-3 ମିନିଟ୍ ତକ୍ ସିଝି ସାରିଲା ପରେ କାଢ଼ି ଆଣିଲି ଗୋଟେ ଜାଗାରେ। ସେଥିରେ ହଳଦୀ ପାଉଡ଼ର, ନୁନ୍, ମିର୍ଚା ପାଉଡ଼ର, ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଅଦା ରସୁଣ ପେଷ୍ଟ, ମଇଦା, କର୍ଣ୍ଣଫ୍ଲାୱାର, ବେସନ ଟିକେ ଆଉ ଫୁଡ଼୍ କଲର୍ ଦେଇକରି ସେଟାକେ ଭଲ୍ ଭାବେ ମିଶାଲି। ମିଶେଇ ସାରିଲା ପରେ ଗୋଟେ କଢ଼େଇରେ ତେଲ ଗରମ କଲି ଆଉ ସେ କୋବି ମାନକେ ଦେଇକିନା ଡିପ୍ ଫ୍ରାଏ ହେବାର୍ ତକ୍ ଛାନିଦେଲି। ତାପରେ ଛାନି ହେଇ ସାରିଲା ପରେ ସେଟାକେ କାଢ଼ି ଆଣିଲି। ସେହି କଢ଼େଇରେ ତେଲ ଟିକେ ଗରମ କରିକିନା ଜିରା, ଅଦା, ରସୁଣ ଆଉ ମେସିଙ୍ଗା ପତର ଦେଇକରି ଟିକେ ଭାଜିଦେଲି। ତାପରେ ସେଥିରେ ସିମଲା ମିର୍ଚା ଆଉ ପିଆଜ ଦେଇକିନା ସେଥିରେ ନୁନ୍ ଟିକେ ଦେଇକରି ଭଲସେ ଭାଜିଦେଲି। ଭାଜି ହେଇ ସାରିଲା ପରେ ସେଥିରେ ଟମାଟୋ ସସ୍, ସୋୟା ସସ୍ ଆଉ ଆରାରୁଟ୍ ପାଉଡ଼ରରେ ଟିକେ ପାଣି ଦେଇକିନା ସେଟାକେ ସେଥି ମିଶେଇ ଦେଲି। ତାପରେ ଯେନ୍ ଛାନିଥିଲି କୋବିକେ, ସେଟାକେ ଦେଇଦେଲି ଆଉ ଭଲସେ ମିଶେଇଦେଲି। ତାପରେ ରେଡ଼ି ହେଇଗଲା ଆମର୍ ଚିଲି କୋବି। ଆପଣ ବି ଥରେ ଘରେ ଟ୍ରାଏ କରୁନ୍। ଭଲ୍ ଲାଗଲେ ଲାଇକ୍ ଆଣ୍ଡ ସେୟାର ସିଓର କରବେ।